ମୋର ପ୍ରିୟର ଛାତ୍ରଛାତ୍ରୀମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ସୀତା ବନଗମନ ପଦ୍ୟଟିର ଦ୍ୱିତୀୟ ଶ୍ଲୋକ। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତଂ ପତିମ୍ ଅପଶ୍ୟଛୋକ ସନ୍ତପ୍ତଂ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଆମେ ପ୍ରଥମେ ସନ୍ଧି ବିଚ୍ଛେଦ କରିନେବା। ସମୁତ୍ପତ୍ୟ, ସମ୍ ଯୁକ୍ତ ଉତ୍ପତ୍ୟ, ସମୁତ୍ପତ୍ୟ। ଅପଶ୍ୟ ଛୋକ ସନ୍ତପ୍ତଂ, ଅପଶ୍ୟତ୍ ପ୍ଲସ୍ ଶୋକ ସନ୍ତପ୍ତମ୍। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍, ଚିନ୍ତା ବ୍ୟାକୁଳିତ ପ୍ଲସ୍ ଇନ୍ଦ୍ରିୟମ୍। ଏବେ ଏହି ଶ୍ଲୋକଟିର ଅର୍ଥ ଜାଣିନେବା। ଅଥ ମାନେ ଏହାପରେ, ସମୁତ୍ପତ୍ୟ ମାନେ ଆସନରୁ ଉଠି ପଡ଼ି, ବେପମାନା ଅର୍ଥାତ୍ କମ୍ପିତ ଶରୀର ହୋଇ, ଚ ମାନେ ଓ, ତଂ ମାନେ ତାଙ୍କର, ପତିମ୍ ସ୍ୱାମୀଙ୍କୁ, ଅପଶ୍ୟତ୍ ଦେଖିଲେ, ଶୋକ ସନ୍ତପ୍ତମ୍, ଶୋକ ସନ୍ତପ୍ତମ୍ ଅର୍ଥାତ୍ ଶୋକରେ ଅତ୍ୟନ୍ତ ଅଧୀର ହୋଇଥିବା, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍ ଅର୍ଥାତ୍ ଚିନ୍ତାରେ ବ୍ୟାକୁଳ ଶରୀର ହୋଇଥିବା, ବ୍ୟାକୁଳିତ ହୋଇଥିବା, ଚିନ୍ତାରେ ବ୍ୟାକୁଳିତ ହୋଇଥିବା ବା ଚିନ୍ତାରେ ବ୍ୟାକୁଳ ଶରୀର ହୋଇଥିବା। ଏବେ ଆମେ ଏହି ଶ୍ଲୋକଟିରେ ଥିବା ସମାସ ଗୁଡ଼ିକୁ ଜାଣିନେବା। ଯେପରି ଶୋକ ସନ୍ତପ୍ତମ୍, ଶୋକେନ ସନ୍ତପ୍ତଃ, ତମ୍ ତୃତୀୟା ତତ୍ପୁରୁଷ ସମାସ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ସହ ବହୁବ୍ରୀହି ସମାସ, ଚିନ୍ତା ବ୍ୟାକୁଳିତାନି ଚିନ୍ତୟା ବ୍ୟାକୁଳିତାନି ତୃତୀୟା ତତ୍ପୁରୁଷ ସମାସ। ଏବେ ଏହାର ଆକ୍ଷରିକ ଅର୍ଥ ହେଉଛି ଅଥ ଏହାପରେ, ସୀତା ସୀତା, ବେପମାନା ଥରି ଥରି, ସମୁତ୍ପତ୍ୟ ଆସନରୁ ଉଠି ପଡ଼ି, ଶୋକ ସନ୍ତପ୍ତଂ ଅର୍ଥାତ୍ ଦୁଃଖରେ ଉଦ୍ବିଗ୍ନ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍ ଚ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍ ଓ ଚିନ୍ତାରେ ବିଚଳିତ ହୋଇପଡ଼ିଥିବା, ତଂ ସେହି, ପତିମ୍ ସ୍ୱାମୀଙ୍କୁ, ଅପଶ୍ୟତ୍ ଦେଖିଲେ। ଏବେ ଏହାର ଭାବାର୍ଥ ବୁଝି ନେଇଯିବା। ତଳକୁ ମୁହଁ କରି ରାମଚନ୍ଦ୍ର ନିଜ ଘରକୁ ପ୍ରବେଶ କରୁଥିବାର ଦେଖି ସୀତାଙ୍କ ଶରୀର କମ୍ପି ଉଠିଥିଲା। ସେ ଆସନରୁ ଠିଆ ହୋଇ ଉଠି ପଡ଼ିଥିଲେ, ସେ ଆସନରୁ ଉଠି ପଡ଼ିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କୁ ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାକୁଳ ଅବସ୍ଥାରେ ଦେଖି ପତିବ୍ରତା ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଲାଗିଲା।